ବାପା ଗୋଟେ କଥା ପଚାରିବାର ଥିଲା। କି କଥା ବେ କହ। ପୁଅ ଘର ଝିଅ ଘରକୁ କି ଦେଖତେ ଯାନ୍? ଆବେ ସେ କଥା ତୁ ଜାଣିନୁ। ଶୁଣ, ଝିଅ ଘର ଯିବାର କାରଣ ହେଲା ଝିଅର ଚାଲି ଚଳନି, ତାର ବ୍ୟବହାର, କ'ଣ କରୁଛି କ'ଣ ନାହିଁ ସେଗୁଡ଼ା ଦେଖିବା ପାଇଁ ଯାଆନ୍ତି, ବୁଝିଲୁ। ସେଟା ତ ଠିକ୍ ଅଛି, ଝିଅ ଘର ବାଲା ପୁଅ ଘରକୁ କି ଲାଗି ଆସନ୍? ଆରେ ଏଇଥିପାଇଁ ଆସନ୍ତି ସେମାନେ ଯେ ପୁଅର ଘର ଅଛି କି ନାହିଁ, ବ୍ୟାଙ୍କ ବାଲାନ୍ସ ଅଛି କି ନାହିଁ, ଜମିବାଡ଼ି ଅଛି କି ନାହିଁ, ଗାଡ଼ି ଅଛି କି ନାହିଁ, ସେଗୁଡ଼ା ଦେଖିବା ପାଇଁ ଆସନ୍ତି, ବୁଝିଲୁ। ଆମର ତ ଗାଡ଼ି ନାହିଁ, ଘର ନାହିଁ, ତୁମ କେମିତି ବାହାହେଲ? ଉଠେଇକିନା ନେଇ ଆସିଥିଲି ଆଉ।